ବିନା ଡିଜେ ମଡର୍ଣ୍ଣ ଡ୍ୟାନ୍ସରେ ପାହାଙ୍ଗ ଡିଜେ ପରିବର୍ତ୍ତେ ହରେ କୃଷ୍ଣ ହରେ ରାମ ଧ୍ୱନିରେ ଝୁମିଲେ ପରଯାତ୍ରୀ। ବାଙ୍କିରେ ଦେଖିବାକୁ ମିଳିଛି ଏପରି ନିଆରା ବିଭାଗର ଉତ୍ସବ। ଦୂରରୁ ଦେଖିଲେ ଲାଗୁଛି ଯେମିତି ସଂକୀର୍ତ୍ତନ ଯାତ୍ରା କିମ୍ବା ଅଷ୍ଟପ୍ରହରୀର ନଗର କୀର୍ତ୍ତନ କିମ୍ବା ଠାକୁରଙ୍କ ଶୋଭାଯାତ୍ରା, କିନ୍ତୁ ଏହା ଥିଲା କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଜମରା ଗ୍ରାମ ପଞ୍ଚାୟତର ବିଷମପଡ଼ା ବାସିନ୍ଦା ଜଳଧର ସେଠି ଓରଫ ଚୈତନ୍ୟଙ୍କ ବିବାହ ଉତ୍ସବ। ସେ ବାଙ୍କି ସୁନାଦେଇପୁର ଗ୍ରାମର ଲକ୍ଷ୍ମଣ ଦଳେଇଙ୍କ କନ୍ୟା ଇଲି ଓରଫ ରୁକ୍ମଣୀଙ୍କ ସହିତ ବୈଦିକ ରୀତିରେ ବିବାହ କରିବା ପାଇଁ ସୁସଜ୍ଜିତ ଗାଡ଼ିରେ ବସି ବାଙ୍କି ବଜାର ଦେଇ ବିବାହ ସ୍ଥାନ ଜଳେଶ୍ୱର ଠାକୁରଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ପରଯାତ୍ରୀରେ ସାମିଲ ବହୁ ମହିଳା ଓ ପୁରୁଷମାନେ ମୁଣ୍ଡରେ ଚିତା ଓ ବେକରେ ତୁଳସୀ ମାଳ ପକାଇ ହରେ କୃଷ୍ଣ ହରେ ରାମ ଗାଇ ନାଚି ନାଚି ମନ୍ଦିର ନିକଟରେ ପହଞ୍ଚିଥିଲେ। ବାହାଘର ହେଉଛି ଗୋଟେ ବୈଦିକ ପରମ୍ପରା, ଭଗବାନଙ୍କୁ ସାକ୍ଷୀ ରଖି ଆମେ ବାହା ହେଉଛେ, ତେଣୁ ଏଇ ଏଇ ବିବାହ ଭଳିଆ ଗୋଟେ ଧାର୍ମିକ କର୍ମକୁ ଆମେ ଏମିତି ଭଗବାନଙ୍କର ନୂଆ ଜୀବନ ଆରମ୍ଭ କରିବା ଉଚିତ, ନିହାତି ଭଗବାନଙ୍କର ନାମ ନେଇ କରିବା ଦରକାର। ଏଇ ମଦ ଆଉ ମାଂସ ବି ଖାଇ ନାଚିକି ଭାଙ୍ଗଡ଼ା ନୃତ୍ୟ ଅପେକ୍ଷା ତା ଅପେକ୍ଷା ଏଇ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ କୁହନ୍ତୁ। ହରେ କୃଷ୍ଣ, ଏ ଯେଉଁ ଡିଜେ ବାଜିକି ବାହାରେ ଆସୁଛି ହେରାକା ଭଲ ଲାଗୁନି, ଇଏ ହେଉଛି ଭଗବାନଙ୍କର ହରେ କୃଷ୍ଣ ଜପ ରାମ ବାର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ। ଅବୈଧ ଡିଜେ ଗୀତରେ ନାଚିବା ପରିବର୍ତ୍ତେ ଆଧୁନିକ ଯୁଗରେ ଲୋକମାନଙ୍କୁ ସଠିକ୍ ବାଟରେ ଯିବା ପାଇଁ ଆଦର୍ଶ ଦେଖାଇବା ପାଇଁ ଏପରି ପ୍ରୟାସ ହୋଇଥିବା କହିଛନ୍ତି ବର ଶ୍ରୀ ଜଳଧର ସେଠୀ। ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ଆଉ ଜୀବନରେ କେମିତି ଆମେ ପ୍ରକୃତ ଶାନ୍ତି ପ୍ରକୃତ ଆନନ୍ଦ ପାଇବା, ସେ ମାର୍ଗରେ ଆମେ ପରିଚାଳିତ ହେଉଛୁ। ସେଥିଲାଗି ଏଇଟା ହେଉଛି ଶ୍ରୀଲ ପ୍ରଭୁପାଦଙ୍କର ସାରା ସଂସାରକୁ ଜଗତକୁ ଗୋଟେ ବାର୍ତ୍ତା, ଯାହା ମାଧ୍ୟମରେ ସମସ୍ତେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଧୁନିକ ଯୁଗରେ ଏପରି ବିବାହ ଉତ୍ସବ ଆୟୋଜନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।